ବନ୍ଦ ଘରେ 2027 ବିଶ୍ୱକପ୍କୁ ନେଇ ହୋଇଥିଲା ସାଂଘାତିକ ଆଲୋଚନା, 2 ଜଣ ଖେଳାଳିଙ୍କୁ ନେଇ ଯିଏ ଦଳରେ ରହିବା ନିହାତି ଆବଶ୍ୟକ। ପ୍ରଥମେ ହେଉଛନ୍ତି ବିରାଟ କୋହଲି। ତାଙ୍କର ଫିଟନେସ୍ କୌଣସି ଯୁବ ଖେଳାଳିଙ୍କ ଠାରୁ କମ୍ ନୁହେଁ। ତାଙ୍କର ଏକ୍ସପିରିଏନ୍ସ ବିଶ୍ୱକପ୍ ପାଇଁ ନିହାତି ଜରୁରୀ। ଦ୍ୱିତୀୟ ଖେଳାଳି ହେଉଛନ୍ତି ମହମ୍ମଦ ସାମି। ସାମିଙ୍କ ଭଳି ବିଶ୍ୱକପ୍ ବୋଲର ଆମ ପାଇଁ ବହୁତ ଜରୁରୀ। କେବଳ ବୟସ ଦେଖି ଏଭଳି ଖେଳାଳିଙ୍କୁ ବାହାରେ ବସାଇବା ଠିକ୍ ନୁହେଁ। ସେଥିପାଇଁ 2023 ବ୍ଲୁ ପ୍ରିଣ୍ଟରେ ଏମାନେ ରହିବା ନିହାତି ଦରକାର। ଗୌତମ ଗମ୍ଭୀର ଯେ ଆଗତ ପିଢ଼ି ପାଇଁ ସବୁବେଳେ ଚିନ୍ତା କରନ୍ତି, ସେ ଏହି ସର୍ତ୍ତ ଶୁଣି ପୁରା ଚୁପ୍ ରହିଗଲେ। ଚତୁର୍ଥ ସର୍ତ୍ତ ସବୁଠାରୁ ବିବାଦ ଏବଂ ରୋଚକ ଥିଲା। ସେ କହିଥିଲେ କି ଖେଳାଳିଙ୍କ ୱାର୍କ ଲୋଡ୍କୁ ପୁରା କମାଇ ଦିଆଯିବ, କେବଳ କାଗଜ କଲମରେ ନୁହେଁ, ଅସଲି ଆକ୍ସନରେ। ବିଶ୍ୱକପ୍ ବର୍ଷ କୋର୍ ଟିମ୍ର 15 ଜଣ ଖେଳାଳିଙ୍କ ପ୍ଲାନ୍ ଉପରେ ମୋର ପୁରା କଣ୍ଟ୍ରୋଲ ରହିବା ଦରକାର। ଗୋଟିଏ ଖେଳାଳି କେତେଟା ଆଇପିଏଲ୍ ମ୍ୟାଚ୍ ଖେଳିବ, କେବେ ଆରାମ କରିବ, ସବୁ କିଛି ମୋ ଅନୁସାରେ ହେବ। ଫ୍ରାଞ୍ଚାଇଜ୍ ମାନଙ୍କ ଅନୁସାରେ ଯେମିତି କିଛି ହେବ ନାହିଁ। ରୋହିତ ଜୟଶାଙ୍କୁ ସଫା ସଫା କହିଦେଲେ କି ବିସିସିଆଇ ପ୍ରଥମରୁ ସବୁ ଫ୍ରାଞ୍ଚାଇଜ୍ ମାନଙ୍କୁ ଏହା କହିବାକୁ ପଡ଼ିବ କି ସେ ଯାହାକୁ 2027 ପାଇଁ ପ୍ରସ୍ତୁତ କରୁଛନ୍ତି, ସେହି ଖେଳାଳିମାନଙ୍କର ପ୍ରଥମ ପ୍ରାଥମିକତା ହେଉଛି ଦେଶ। କାରଣ ମୁଁ ଖେଳାଳିମାନଙ୍କୁ ବିଶ୍ୱକପ୍ରେ ନିସ୍ତେଜ ନୁହେଁ, ପୁରା ସିଂହ ଭଳି ଗର୍ଜନ କରୁଥିବାର ଦେଖିବାକୁ ଚାହେଁ। ରୋହିତଙ୍କର ଏହି 4ଟି ସର୍ତ୍ତକୁ ଶୁଣିବା ପରେ ଗମ୍ଭୀର ଏବଂ ଅଗରକରଙ୍କ ମୁହଁ ପୁରା ଶୁଖି ଯାଇଥିଲା, କିନ୍ତୁ ଜୟଶାଙ୍କର ସ୍ମିତ ହସ ସବୁକିଛି ବୟାନ କରିଦେଉଥିଲା।